କାଲି ବଜାରରେ ବମ୍ ଫମ୍ ଧରିକି ବୁଲୁଥିଲେ, 10-12 ଜଣ ବୁଲୁଥିଲେ। ମୋତେ ଆମ ଗାଁ ପିଲାଙ୍କୁ ପଚାରିଲେ, କହିଲେ ଆନନ୍ଦ କେଉଁଠି ଅଛି? ଆମ ଗାଁ ପିଲା କହିଲେ ଆମେ କହିପାରିବୁନୁ। ତାପରେ ସେମାନେ ଏଠୁ ଆମ ଘରଟେ ଗଲେ, ଘରଟେ ଯାଇକି ସେଠୁ ଧମକ ଭମ ଦେଲେ, ଫୋନ ଦେଇକି ଯାଇକି ସ୍ୱପ୍ନେଶ୍ୱର ଘରେ ଯାଇକି ମିଟିଂ କରୁଥିଲେ। ତାଙ୍କ ଗାଁରେ କିଛି ଲୋକ ମିଶିକିରି ଆମ ତାଙ୍କୁ 5 ଜଣ କବୁ କରିବାକୁ ଚେଷ୍ଟା କଲେ, ଆସି 3 ଜଣ ଖସିକି ପଳେଇଲେ। ତାପରେ 2 ଜଣଙ୍କ ଧରି ପକେଇଲେ, ଗାଡ଼ି ନେଇକି ପଳେଇଲେ, ଆସି ଧରି ପକେଇଲେ। ତାପରେ ସାଙ୍ଗେ ସାଙ୍ଗେ ପୋଲିସ କାମ ଇନଫର୍ମେସନ୍ କଲୁ, ପୋଲିସ ଯାଇକି ପହଞ୍ଚିଲା, ତାଙ୍କୁ ଆଣିକି ଆସିଲେ। କେସ୍ ଦେବା କେସ୍ ଗୁରୁଜୀ ମାନବ ଦାସଙ୍କ ପ୍ରବର୍ତ୍ତନରେ ଏସବୁ ଚାଲିଛି। ହଁ, କାଲି ରାତିରେ 4-5 ଜଣ ଯୁବକ ବେଗୁନିଆ ପାଖ ଗାଁକୁ ଯାଇ ହାତରେ ବମ୍ ବନ୍ଧୁକ ଧରି ଗାଁରେ ଗାଁରେ ଧମକ ଦେଉଛନ୍ତି। ମାନେ ତମେମାନେ କାହିଁକି ଆନ୍ଦୋଳନ କରୁଛ ମାନବ ଦାସ ବିରୋଧରେ? ତମେ ସେଥିରୁ ସବୁ ସାଇଟି ହୁଅ, ଆମ ଆନ୍ଦୋଳନ ଆମେ ପାପ କାମ ଯେମିତି କରିବୁ ଆମେ ସେମିତି ଚଳିବୁ। ତମେମାନେ ତା ବିରୋଧରେ କହିଲେ ଆମେ ତମକୁ ମର୍ଡର କରିଦେବୁ, ଗାଁରେ ଗାଁରେ ଧମକ ଦେଉଛନ୍ତି। ତେଣୁ ଆମେ ଏବେ ଯେଉଁ ଆନ୍ଦୋଳନଟି କରିଥିଲୁ ତା ବିରୋଧରେ, ମାନବ ଦାସ ସମାଜଦ୍ରୋହୀ କାମ କରୁଛି, ଜାତିଦ୍ରୋହୀ କାମ କରୁଛି ଏବଂ ଧର୍ମଦ୍ରୋହୀ କାମ କରୁଛି। ତେଣୁ ତା ପ୍ରତି ଏପଟ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ରିକ୍ସ ନେଲା ନାହିଁ କି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ତେଣୁ ଆମେ ଦାବି କରୁଛୁ ସେ ମାନସ ଦାସ ମାନବବାଦୀ ସଂଗଠନ ଅଘୋଷିତ କରାଯାଉ ଏବଂ ଆତଙ୍କବାଦୀ ଘୋଷଣା କରାଯାଉ, ସେଟା ନିଷିଦ୍ଧ କରାଯାଉ ଆମେ ଦାବି କରିଥିଲୁ। କିନ୍ତୁ ଦାବି ବଦଳରେ ସେ ଦିନକୁ ଦିନ ଗାଁରେ ଗାଁରେ ପଶି ତା ଗ୍ରୁପ ମାନେ ଧମକ ଦେଉଛନ୍ତି, ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। Thank you.